ବଞ୍ଚିବା ପାଇଁ ରାହ ଖୋଜୁଛି ପାଞ୍ଚ ବର୍ଷର ଶିଶୁ। ଖେଳକୁଦ ବୟସରେ ଅସହ୍ୟ ଯନ୍ତ୍ରଣା, ନା ଜି ହେଉଛି ନା ସହି ହେଉଛି। ବଞ୍ଚିବା ପାଇଁ ନୀତି ସଂଘର୍ଷ କରୁଛି ବାଲେଶ୍ୱରର ଏହି କୋମଳମତି ଶିଶୁ ମୁଜିବୁର। ଦୁନିଆ କ'ଣ ଜାଣିବା ପୂର୍ବରୁ କର୍କଟ ରୋଗ ଶିକାର ହୋଇଛି ସେ। ଦାରିଦ୍ର୍ୟରେ ଯୁଝି ହେଉଥିବା ପରିବାର ପୁଅର ଚିକିତ୍ସା କରିପାରୁନାହାନ୍ତି, କାରଣ ଅର୍ଥ ସାଜିଛି ବାଧକ। ଜ୍ୱର ହେଉଥିଲା ପିଲାକୁ, ଆଉ ବର୍ତ୍ତମାନ ଡାକ୍ତର କହୁଛନ୍ତି ଯେ ତାକୁ କ୍ୟାନ୍ସର ହେଇଛି ବୋଲିକି, ଆଉ ତାକୁ ଦେଖିବା ପାଇଁ ସରକାରକୁ କିଛି ଅନୁଦାନ ମିଳିଥାନ୍ତା ତାହେଲେ ମୁଁ ପିଲାକୁ ଭଲ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଯେ ପୁଅର ବୟସ ହେଲା 5 ବର୍ଷ, ପିଲାକୁ 3 ବର୍ଷ ପରେ ଏଟା ହେଇଛନ୍ତି। ବହୁତ ଜାଗା ଦେଖିଛନ୍ତି, ବହୁତ ରକମ 3-3.5 ଲକ୍ଷ ମୁଁ ଖର୍ଚ୍ଚ କଲେ, ଋଣ ବି ଲକ୍ଷ 100 ଟଙ୍କା ଖର୍ଚ୍ଚ କରିଛି, ଆଉ ପାରୁନାହାନ୍ତି ଗରିବ ଲୋକ, ଆଉ ଆମ ଖାଟାଖାଣି କରେ ଚଳେ। ଆଉ ବର୍ତ୍ତମାନ ସରକାର କିଛି ସାହାଯ୍ୟ ହେଇଥାନ୍ତା, ଏନ୍ଜିଓ ତରଫରୁ କିଛି ସାହାଯ୍ୟ ମିଳିଥିଲା, ମୁଁ ପିଲାକୁ ଭଲ କରିବି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ 16 ନମ୍ବର ୱାର୍ଡର ପନ୍ତା ଗ୍ରାମର ଶେଖ ହରମୁଚୁଦ୍ଦିନ ପୁଅକୁ ବଞ୍ଚିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିସାରିଲେଣି। ସ୍ଥାନୀୟ ଡାକ୍ତରଖାନାଠାରୁ ଆରମ୍ଭ କରି ରାଜଧାନୀ ଏମ୍ସ ଯାଏ ସବୁଆଡ଼େ ପୁଅର ଚିକିତ୍ସା କରାଇଛନ୍ତି, କିନ୍ତୁ ରୋଗରୁ ମୁକ୍ତି ପାଇପାରୁନି ନିବୋଧ ବାଳକ ମୁଜିବୁର। 3 ବର୍ଷ ବୟସରେ ପ୍ରଥମେ ମୁଜିବୁରକୁ ଜ୍ୱର ହେବା ସହ ଦେହ ହାତ ଫୁଲି ଯାଇଥିଲା। ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପରେ ରୋଗ ଭଲ ହୋଇଯାଇଥିଲା। ପରେ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ଆଣିଥିଲେ। ସେଠାରେ ଦେହ ହାତ ଫୁଲିବା ଛାଡ଼ି ଯାଇଥିଲା, ମାତ୍ର ଗଳା ଫୁଲିବା ଆରମ୍ଭ ହୋଇଯାଇଥିଲା। ଡାକ୍ତର କର୍କଟ ହୋଇଥିବା ସନ୍ଦେହ କରିଥିଲେ, ମାତ୍ର ଲକ୍ଡାଉନ୍ କାରଣରୁ ପରିବାର ଲୋକେ ପରୀକ୍ଷା କରାଇପାରିନଥିଲେ। ବର୍ତ୍ତମାନ ମୁଜିବୁରକୁ କର୍କଟ ହୋଇଥିବା ରିପୋର୍ଟ ଆସିବା ପରେ ବାପା ମାଆଙ୍କ ଉପରେ ଚଡ଼କ ପଡ଼ିଛି। ପଛରେ ତାଙ୍କର ଯେତେ ତାଙ୍କର ଥିଲା ପ୍ରପର୍ଟି ତ ନାହିଁ, ତାଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ, ସେ ମାନେ ଦିନ ମଜୁରିଆ କାମ କରନ୍ତି, ଆଉ ତେଣୁକରି ସେ 2-3 ବର୍ଷରେ ପାଖାପାଖି 3-3.5 ଲକ୍ଷ ଟଙ୍କା ତାଙ୍କ ଖର୍ଚ୍ଚ ହୋଇସାରିଲାଣି। ଯାହା ଯେଇଠି ସମ୍ବଳ ଥିଲା ତାଙ୍କର ସରିଯାଇଛି, ତେଣୁ ସେ ଆସୁଛନ୍ତି ଏଠିକି ସରକାରୀ ସହାୟତା ବା ସାଂଗଠନିକ NGO ସଂସ୍ଥା ମାଧ୍ୟମରୁ ଯଦି କୌଣସି ସହାୟତା ମିଳନ୍ତା ସେଥିପାଇଁ ସେ। ବର୍ତ୍ତମାନ ସୁଦ୍ଧା ମୁଜିବୁରର ଖର୍ଚ୍ଚରେ ଧାର ଉଦ୍ଧାର କରି 3.5 ଲକ୍ଷ ସାରିସାରିଲେଣି ପରିବାର ଲୋକେ। ଶେଷରେ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲେ ମୁଜିବୁରର ପିତାମାତା। ଏହାସହ ସଦର ବିଧାୟକ ସ୍ୱରୂପ ଦାସ ମଧ୍ୟ ଆସି ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲି ଏବଂ ସେଠୁ ଜାଣିବା ପାଇଁ ପାଇଥିଲି ଯେ ତାକୁ କ୍ୟାନ୍ସର ହେଇଛି ବୋଲି, ଏବଂ ମୁଁ ଆମର ଦଳୀୟ ସଂଗଠନିକ ଲୋକମାନେ ତାଙ୍କ ଘରକୁ ସେମାନେ ପଠାଇଥିଲେ ଏବଂ ସମସ୍ତ ପ୍ରକାର ସାହାଯ୍ୟ ଦେବାର ଆମେ ପ୍ରତିଶ୍ରୁତି ଦେଇଥିଲୁ। ଏହାପରେ ମୁଁ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଥିଲି ଏବଂ ତାଙ୍କୁ ଆମେ କହିଥିଲୁ ବାଲେଶ୍ୱର ଆସିବା ପାଇଁ, ଏଠି ମେଡ଼ିକାଲ ତାଙ୍କ ଆଜି ଆଡ଼ମିସନ୍ ହେବ। ଜିଲ୍ଲାପାଳ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ବ୍ୟକ୍ତିଗତ ଭାବରେ ଆସି ତାଙ୍କୁ ଭେଟିଛି, ଏବଂ ମୋ ଦଳୀୟ କର୍ମୀଙ୍କ ସହାୟତାରେ ବର୍ତ୍ତମାନ ସେ ହସ୍ପିଟାଲ ଯିବେ। ମୁଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହେଇଛି ଏବଂ ତାଙ୍କର ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଖର୍ଚ୍ଚ ସରକାର ବହନ କରିବେ। ତେବେ କଅଳ ବୟସରେ କର୍କଟ ଯନ୍ତ୍ରଣା, ସହାୟତା ପ୍ରତିଶ୍ରୁତି ମିଳିଥିଲେ ବି ନିଷ୍କପଟ ଆଖି ଖୋଜୁଛି ବଞ୍ଚିବାର ରାହ। ଯଦି କୌଣସି ସହୃଦୟ ବ୍ୟକ୍ତି ଶିଶୁଟିକୁ ସାହାଯ୍ୟ କରନ୍ତି ତେବେ ହଜିଯାଇଥିବା ହସ ପୁଣି ଫେରିଆସନ୍ତା। ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକଙ୍କ ରିପୋର୍ଟ, ETV ଭାରତ।